खूब शीघ्र आसीब रत्नभंडार जीपीआर सर्वे रिपोर्ट। एने आईनमंत्री पृथ्वीराज हरिचंदन कहते दुई चार दिन भितर जीपीआर सर्वे रिपोर्ट आसीब। रिपोर्ट आसीबा परे सरकार परवर्ती निष्पत्ति नेबे। चट्टाण तले किंबा कांथ भितर किछि मूल्यवान रत्न सुना मणि माणिक्य थिबार स्पष्टता आसिले किंबा सुडंग थिबार जणा पडिले कोन करा जीव सेने सरकार निष्पत्ति नेबे। जदि सर्वे रिपोर्ट रे सेमिति किछि आसीब नाही तेबे एसआई टीम मरामती काम आरंभ करिवे। यथाशीघ्र रत्नभंडार मरामती शेष करिबा परे रत्न सबु रत्नभंडार भितरकु निया जीव एवं गणति मणति आरंभ हबो। ଆମେ ଆମର ଯାହା କରିବା କଥା ପ୍ରକ୍ରିୟା କରୁଛୁ। ସେ ମୁଁ ଭାବୁଛି ସେମାନେ ବୋଧେ ଖବରକାଗଜ ପଢ଼ୁନାହାନ୍ତି କିମ୍ବା ଟିଭି ଦେଖୁନାହାନ୍ତି। ତେଣୁ ନିଷ୍ପତ୍ତି ନେବାର ପ୍ରକ୍ରିୟା ଯାହା ସମୟ ଲାଗିଛି, ତ ଥରେ ସେ ରିପୋର୍ଟ ଆସିଲା ପରେ ଆମେ ତାପରେ ନିଷ୍ପତ୍ତି ନେବୁ। ତେଣୁକରି ମୁଁ ଭାବୁଛି ସେ କଥା ଗଣମାଧ୍ୟମରେ 10 ଦିନ ତଳୁ ଚର୍ଚ୍ଚା ଆଲୋଚନା ହୋଇସାରିଛି। ଆଉ ତାକୁ ଯଦି ନ ଦେଖିକି ଯେଉଁ ଚାହିଁ ଜଳକା ଭଳିଆ କଥାବାର୍ତ୍ତା କରିବେ ବିରୋଧୀ ଦଳ, ମୁଁ ଭାବୁଛି ଏଇଟା ଠିକ୍ କଥା ନୁହେଁ, ନ କହିବା ବି ଉଚିତ। ରିପୋର୍ଟ ଆସିବା ପରେ ମରାମତିର ଦିଗଟିକୁ ଦେଖାଯିବ, ମରାମତି ତୁରନ୍ତ ଆରମ୍ଭ କରାଯିବ। ଏଏସ୍ଆଇ ସେଥିପାଇଁ ପୁରା ପ୍ରସ୍ତୁତ ଅଛି ଏବଂ ସେମାନେ ଯେତେ ରିପୋର୍ଟ ଆସିଗଲା, ଯଦି ରିପୋର୍ଟରେ ଆସିବ ଯେ ଚଟାଣ ତଳେ କିଛି ନାହିଁ କିମ୍ବା କାନ୍ଥ ଭିତରେ କିଛି ନାହିଁ ବୋଲି ଯଦି ରିପୋର୍ଟ ଆସିବ, ତୁରନ୍ତ ମରାମତିର କାର୍ଯ୍ୟ ଆରମ୍ଭ ହୋଇଯିବ। ଗଣତିମଣତି ତାପରେ ହେବ, ମୁଁ ତ ପର୍ଯ୍ୟାୟ ପରେ ପର୍ଯ୍ୟାୟ ହେବ। ଗଣତିମଣତି ତ ରତ୍ନଭଣ୍ଡାର ଭିତରକୁ ଅଳଙ୍କାର ନ ଆସିକି ହେବ ନାହିଁ। ତେଣୁକରି ରିପେୟାରିଂ ସରିବ, ତାପରେ ଜିନିଷ ସବୁ ଆସିବ, ସେମିତି ବାକ୍ସ ସହିତ ସିନ୍ଧୁକ ସହିତ ସବୁଯାକ ପୁଣି ଭିତରକୁ ଆସିବ, ରତ୍ନଭଣ୍ଡାର ଭିତରକୁ। ସିଏ ଗୋଟେ ସିକ୍ୟୁର୍ଡ ଆଟମସ୍ଫିୟରରେ ପୁଣି ସେ କଥା ହେବ, ଗଣତିମଣତି ହେବ। ତେଣୁକରି ସେଇ ଦୃଷ୍ଟିକୋଣରୁ ତା ଉପରେ ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ ସେ ବାବଦରେ ଓଡ଼ିଶାବାସୀଙ୍କର କାହାର ସନ୍ଦେହ ନାହିଁ, ସନ୍ଦେହ ଖାଲି ବିଜୁ ଜନତା ଦଳ ବାବୁମାନଙ୍କର ଅଛି। ତେଣୁକରି ସେ ସନ୍ଦେହ ଛାଡ଼ନ୍ତୁ, ଆମେ ଯାହା କରୁଛୁ ନିଷ୍ଠାପରତାର ସହିତ କରୁଛୁ, ଆମେ ଯାହା କରୁଛୁ ମହାପ୍ରଭୁଙ୍କ ଅନୁମତି କ୍ରମେ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।